ମଣିଷ ବଡ଼ ହୋଇ ତାର ବୁଦ୍ଧି ହେଲା ପରେ ତା ଜୀବନରେ ଘଟୁଥିବା ଘଟଣାବଳୀ ସବୁକୁ ଶୀଘ୍ର ଶୀଘ୍ର ଭୁଲିଯାଏ। ହେଲେ କେଜାଣି କାହିଁକି ପିଲାଦିନର କଥା ସବୁ ଜମା ଭୁଲି ହୁଏ ନା। କଲେଜ ପଢ଼ା ଦିନର ସାଙ୍ଗଙ୍କ କଥା, ଅଧ୍ୟାପକଙ୍କ ପଢ଼ାଇବାର ଢଙ୍ଗ, ସେସବୁ ମନେ ରହେ ନା। ହେଲେ ପ୍ରାଥମିକ ବିଦ୍ୟାଳୟର ସାର୍ଙ୍କର ବେତମାଡ଼ ଆଉ ଶୁଣିଥିବା ଗପ, ସେ ସବୁ ସ୍ମୃତି ମରିବା ପର୍ଯ୍ୟନ୍ତ ମନରେ ଥାଏ। ମୁଁ ପଢ଼ୁଥିବା ପ୍ରାଥମିକ ବିଦ୍ୟାଳୟ ଥିଲା ଚାଳଘର। ତେବେ ସ୍କୁଲ ପାଖରେ ଥିବା ବିରାଟ ବରଗଛ ସ୍କୁଲ ଠାରୁ ଅଧିକ ପ୍ରିୟ ଥିଲା ଆମମାନଙ୍କର। ଚାରିପଟକୁ ତାର ବିଶାଳ ଶାଖା ପ୍ରଶାଖା ସେ ମେଲାଇ ଅତିକାୟ ଛତା ସଦୃଶ ଯେମିତି ଏକ ଗାର୍ଡିଅନ ଭଳି ଠିଆ ହୋଇଥାଏ। ଏଇ ବରଗଛ ଠାରୁ ଆମକୁ ମିଳୁଥିଲା ମାଆର ସ୍ନେହ, ତାର ଡାଳରେ ବସିବା, ସିଏ ଉପରେ ମିଛି ମିଛିକା ଘର କରି ଖେଳିବା, ଗଛ ମୂଳରେ ଥିବା କୁନି କୁନି ହୁଙ୍କାମାନଙ୍କରେ ପରୀକ୍ଷାର ଶେଷ ଦିନ ସବୁତକ କାଳି ଢାଳିଦେବା ଭଳି କାମ କରି ଆମେ ଅପୂର୍ବ ଆନନ୍ଦ ପାଉଥିଲୁ। ଆଜିକାଲିର ୟୁନିଫର୍ମ ପିନ୍ଧା ପିଲାଏ ଡାଡ଼ି ମମିଙ୍କ ସାଙ୍ଗରେ ବା ସ୍କୁଲ ଗାଡ଼ିରେ ଯାଇ ସେମିତି ଆନନ୍ଦ ପାଉଥିବେ କି ନାହିଁ ମୁଁ କହିପାରିବି ନାହିଁ। ଆମର ଥିଲେ ତିନି ଜଣ ସାର୍। ପ୍ରଧାନ ଶିକ୍ଷକ ଥିଲେ ନିମାଇ ସାର୍, ଆଉ ଦୁଇ ଜଣ ଶିକ୍ଷକ ରାହାସ ସାର୍, ଯାହାଙ୍କୁ ଆମେ ଡାକୁଥିଲୁ ରାସୁ ସାର୍, ଆଉ ଜଣେ ରମାନାଥ ସାର୍। ତେବେ ତିନି ଜଣ ସାର୍ଙ୍କ ଭିତରୁ ରମାନାଥ ସାର୍ ଥିଲେ ଆମ ଲାଗି ପାଠପଢ଼ାର ଆତଙ୍କ, କାରଣ ସେ ଇଂରାଜୀ ପଢ଼ାଉଥିଲେ। ଚତୁର୍ଥ ଶ୍ରେଣୀରୁ ଆମର ଇଂରାଜୀ ପଢ଼ା ସେତେବେଳେ ଆରମ୍ଭ ହେଉଥିଲା। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଦୁଇ ବର୍ଷ ରମାନାଥ ସାର୍ଙ୍କ ଭୟରେ କଟିଥିଲା। ସାର୍ କେବେ ଧୋତି ପିନ୍ଧନ୍ତି ତ କେବେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ଯେଉଁଦିନ ସାର୍ ଧୋତି ପିନ୍ଧି ସ୍କୁଲକୁ ଆସନ୍ତି ସେଦିନ ଆମର ମଜା, କାରଣ ସେଦିନ ସାର୍ଙ୍କର ଅଲଗା ଅବତାର। ହସିବେ, ଗପ କହିବେ, ଗୀତ ବୋଲେଇବେ, ପରସ୍ପର ଭିତରେ ଆମର ଗୀତ କମ୍ପିଟିସନ୍ ବି କରାଇବେ। ମାତ୍ର ଯେଉଁଦିନ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆସିଥିବେ ସେଦିନ ଜାଣି ଇଂରାଜୀ ଘୋଷା ନିଆଯିବ, ଆଉ ମାଡ଼ ତ ଥୟ। ତେଣୁ ସାର୍ଙ୍କର ଆସିବା ବାଟକୁ ଆମେ ସବୁ ଚାହିଁ ରହିଥାଉ। ପ୍ରାର୍ଥନା ପରେ କିଏ ଜଣେ କ୍ଲାସ୍କୁ ପଶି ଆସି ଘୋଷଣା କରିଦେବ, ଆଜି ରମାନାଥ ସାର୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଛନ୍ତି। ବାସ୍, ତାପରେ ଅଖଣ୍ଡ ନିରବତା ଖେଳିଯିବ ଶ୍ରେଣୀଗୃହରେ। ସମସ୍ତେ ଇଂରାଜୀ ବହି ବାହାର କରି ଘୋଷିବା ଆରମ୍ଭ କରିଦେବେ। ମାତ୍ର ଯଦି ପିଲାଟି ଘୋଷଣା କରିବ ଯେ ସାର୍ ଆଜି ଲୁଗା ପିନ୍ଧି ଆସିଛନ୍ତି, ତେବେ କଳକଳ ଉଚ୍ଛ୍ୱାସରେ ଫାଟି ପଡ଼ିବ ଶ୍ରେଣୀଗୃହ। ସାର୍ ରାସୁ ସାର୍ କିନ୍ତୁ ବହୁତ ଧୀର ସ୍ଥିର ସାହିତ୍ୟ ପଢ଼ାଉଥିଲେ, ତେବେ ସାର୍ ପଢ଼େଇବା ବେଳେ ଢୁଳାନ୍ତି ପ୍ରବଳ। ସାର୍ ଢୋଳାଇବା ଆରମ୍ଭ କରିବା ମାତ୍ରେ ପିଲା ସମ୍ମିଳିତ ସୁର ମେଲିଦେବେ। କାତ ଧରି ଧୀରେ ନାଉରୀ ନା ଦେଇଛି ମେଲି, କିମ୍ବା ଧାରା ଶିରା ବଣମାସ ଶେଷ ରବିବାର, ନିଧି ବୁଡ଼ା ବାଡ଼ିପଟେ ପଡ଼ିଛି ବିଚାର, ମଶା ମାଛି ମୂଷା ଯାକ ଏକଠାବେ ବସି ଯୋଜନା କରନ୍ତି ତାର ପ୍ରାଣ ନେବେ ନାସି। ସାର୍ ଏ କବିତାଟିକୁ ବହୁତ ସୁନ୍ଦର ଭାବରେ ପଢ଼ାନ୍ତି। ଆମ ଭିତରୁ ଅଭିନୟ କରିବାକୁ ହୁଏ, କାହାକୁ ମୂଷା ତ କାହାକୁ ମଶା। ନିମାଇ ସାର୍ ଗଣିତ ପଢ଼ାନ୍ତି ଅତି ସୁନ୍ଦର ଭାବେ। ସାର୍ ଗଣିବା ଶିଖାଇବା ଲାଗି କାଠି ଓ ଗୋଲି ବ୍ୟବହାର କରନ୍ତି। ଆମେ ସବୁ ଘରୁ ବାଉଁଶ କାଠି ଓ ମାଟିର ଗୋଲି ତିଆରି କରି ନେଉଥିଲୁ ସ୍କୁଲକୁ, ସେସବୁ ସ୍କୁଲରେ ରହିଥାଏ। ଆମ ସ୍କୁଲରେ ରହିଥିଲା ଗୋଟେ ବଡ଼ ଗ୍ଲୋବ୍। ବିଜ୍ଞାନ ପଢ଼ାଇଲା ବେଳେ ସାର୍ ସେଇ ଗ୍ଲୋବ୍ଟିକୁ କେବେ କେବେ ଦେଖାଉଥିଲେ। ଯେଉଁଦିନ ଆଲମିରାରୁ ଗ୍ଲୋବ୍ ବାହାରିବ ସେଦିନ ଆମର ଆନନ୍ଦ କହିଲେ ନ ସରେ। ସାର୍ ଆମକୁ ଚିହ୍ନେଇ ଦେବେ, ଏଇଟା ଆମେରିକା, ଏଇଟା ଆଫ୍ରିକା ଇତ୍ୟାଦି। ତେବେ ଗ୍ଲୋବ୍କୁ ଦେଖିଲେ ମୁଁ ସବୁବେଳେ ଦ୍ୱନ୍ଦ୍ୱରେ ପଢ଼ୁଥିଲି। ସାର୍ କହନ୍ତି ଆମ ଦେଶର ଉତ୍ତର ଦିଗରେ ଅଛି ହିମାଳୟ, ଦକ୍ଷିଣ ଦିଗରେ ଅଛି ଭାରତ ମହାସାଗର। ମୁଁ ଘରକୁ ଯାଇ ବୋଉ ଆମ ଘରର ଦକ୍ଷିଣ ପାଖ କହୁଥିବା ସ୍ଥାନରେ ଛିଡ଼ା ହୋଇ କାନଡ଼େରି ଶୁଣେ। ଶୁଣିବାକୁ ଭାରତ ମହାସାଗରର ଗର୍ଜନ, ପୁଣି ଉତ୍ତର ଦିଗରେ ଥିବା ନାଳବନ୍ଧରେ ଛିଡ଼ା ହୋଇ ଚେଷ୍ଟା କରେ ଦେଖିବାକୁ ହିମାଳୟ ପର୍ବତ ଦିଶେ ନା। ହିମାଳୟ ଦେଖିବା ଆଶାରେ ଅନେକ ଥର ନାଳବନ୍ଧ କଡ଼ରେ ଥିବା କେନ୍ଦୁଗଛ ଅଗକୁ ବି ଚଢ଼ିଯାଇଥିଲି। ଆଜିକାଲି ପିଲାଙ୍କ ହାତରେ ସବୁ ପ୍ରକାର ସାଧନ, ସେମାନେ ଏବେ ସ୍ମାର୍ଟଫୋନ୍ରେ ହିଁ ପଢ଼ା ଆରମ୍ଭ କରୁଛନ୍ତି, କାଠି ଗୁଲି ନୁହଁ ବରଂ ଆବାକସରେ ଗଣିତ ପଢ଼ା ଆରମ୍ଭ କରୁଛନ୍ତି। ୟୁନିଫର୍ମ ପିନ୍ଧି କାନ୍ଧରେ ବ୍ୟାଗ୍ ପକାଇ ଟିଫିନ୍ ବକ୍ସ ଧରି ପାଣି ବୋତଲ ନେଇ ବାପା ମାଆଙ୍କ ସାଙ୍ଗରେ ସ୍କୁଲ ବସ୍ରେ
ସ୍କୁଲ ଯାଉଛନ୍ତି। ଆମର ୟୁନିଫର୍ମ ନଥିଲା, ପ୍ୟାଣ୍ଟର ବୋତାମ ଛିଡ଼ି ଯାଇଥିଲେ ସେଇଟା ମୋଡ଼ା ହୋଇଥିବ, କନାର ବ୍ୟାଗ୍ରେ ପଶିଥିବ ବହିଖାତା ଆଉ ହାତରେ ଚଟେଇ ଖଣ୍ଡେ ଖଣ୍ଡେ। ତେବେ ଏ କଥା ଅକାଟ ସତ, ଆମର ବ୍ୟାଗ୍ ଥିଲା ହାଲୁକା, ମନ ଥିଲା ଫାଙ୍କା, ନିର୍ମଳ ଓ ଆନନ୍ଦରେ ଭରପୁର। ବର୍ତ୍ତମାନର ଶିଶୁ ବ୍ୟାଗ୍ର ଓଜନରେ ଭାରାକ୍ରାନ୍ତ, ବାପା ମାଆଙ୍କର ଉଚ୍ଚାକାଂକ୍ଷା ପୂରଣ କରିବା ଲାଗି ସବୁବେଳେ ଚିନ୍ତିତ। ତା ମନରେ ନିର୍ମଳ ଆନନ୍ଦ ଓ ଖୋଲା ହସ ନାହିଁ, ମାତ୍ର ଏଥିଲାଗି ଆମର ବାପା ମାଆମାନେ ଦାୟୀ। ସମ୍ପୂର୍ଣ୍ଣ ମୁକ୍ତ ଶୈଶବ ବିତାଇଥିବା ବାପା ମାଆମାନେ ଶିଶୁମାନଙ୍କୁ ଦେଇ କରିଦେଇଛନ୍ତି କାରାରୁଦ୍ଧ ପ୍ରଜାପତିଟିଏ। ଶ୍ରୋତା ବନ୍ଧୁ, ମୋର ଏ ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଏହାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ରହିଲୁ, ନମସ୍କାର।